ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଦେଇ ଯେହେତୁ ଆଜି ଯିବ, ସକାଳ ବ୍ରେକଫାଷ୍ଟ କିଛି ବନା ହେଇନଥିଲା, କାହିଁକିନା ବହୁତ କାମ ଅଛି, ପ୍ୟାକିଂ ହେରିକା। କିଛି ଫ୍ରୁଟ୍ସ ଖାଇଥିଲୁ। ତାପରେ ସବଜି ଆଣିବା ପାଇଁ ଯାଇଥିଲି। ଝିଅ ଯେହେତୁ ଆଜି ଯାଉଛି, ତା ହାତରେ କିଛି ମେହେନ୍ଦି କରିଦେଇଥିଲି। ତାପରେ ତାର ପ୍ୟାକିଂ ଚାଲିଲା। ଯାହା ସବୁ ଆଣିଥିଲା, ଛତୁଆ, ପାମ୍ପଡ଼, ଆଚାର, ବଡ଼ି, ଶୁଖୁଆ, ସବୁ ହଜବେଣ୍ଡ ସବୁ ପ୍ୟାକ୍ କରୁଛନ୍ତି, ଯେହେତୁ ଟ୍ରେନରେ ସେ ଯିବ, 2 ଦିନ ସଫର। ତାପରେ ପ୍ୟାକିଂ ସରିଲା ପରେ ଆମେ ପଖାଳ ଖାଇଥିଲୁ, କାହିଁକିନା ସେ ଟ୍ରେନରେ ଯିବ ନା, ସେଥିଲାଗି ପଖାଳ, ମାଛ ଭଜା, କାକୁଡ଼ି ସବୁ ପାଗ ପାଣି ଖିଆ ହେଇଥିଲା। ଖାଇସାରିଲା ପରେ ତାକୁ ଚାଲିଲି ମୁଁ ଷ୍ଟେସନ ଛାଡ଼ିବା ପାଇଁ। ଆଉ ବହୁତ କଷ୍ଟ ଲାଗୁଥିଲା, ଇଚ୍ଛା ତ ହେଉନଥିଲା ଛାଡ଼ିବା ପାଇଁ। ଆଉ କ'ଣ କରିବା, ଯେହେତୁ ସ୍କୁଲ ଖୋଲିଯିବ। ଦେଖନ୍ତୁ, ତା ଟ୍ରେନ୍ ଆସିଗଲା। ତା ଟ୍ରେନ୍ ଆସିଲା ପରେ ମୋତେ ବହୁତ ଛାନିଆ ଲାଗୁଥିଲା ଟ୍ରେନ୍ ଦେଖିକି। ଆଜି ଖାସ୍ ଗୋଟେ ଦିନ ରହିଯାଆନ୍ତା କି। ଆଉ ଆଉ ତ ରହିହେବନି, ଛାଡ଼ନ୍ତୁ। ଆଉ ମୁଁ ତାକୁ ଛାଡ଼ିକି ରିଟର୍ଣ୍ଣ କଲି। ବହୁତ ମନେ ପଡ଼ୁଥିଲା ରୋଡ଼ରେ, ଝିଅ କଥା ବହୁତ ମନେ ପଡ଼ୁଥିଲା। ସିଆଡ଼ୁ ଆସି ମୁଁ ଶୋଇପଡ଼ିଥିଲି। ଶୋଇକି ଉଠି କିଛି ସ୍ନାକ୍ସ ଖାଇଲି। ସାଙ୍ଗମାନେ, ରହୁଛି।